ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା, ରୀତା ଅଟୋଟେକ୍ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ଆପଣଙ୍କର TVS ତରଫରୁ, ଆପଣଙ୍କର ସବୁ TVS ମୋଟର୍ସ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଏଇ ଟେବୁଲ୍ଟି ଆପଣ ଦେଖିପାରିବେ, ଫାର୍ଷ୍ଟ ଅଛି ସିରିଏଲ୍ ନମ୍ବର, ତାପରେ ଅଛି ଡେଜିଗ୍ନେସନ୍, ଜେଣ୍ଡର୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ପୋଷ୍ଟ। ଦେଖନ୍ତୁ ଏହିସବୁ ତା'ର ଡେଜିଗ୍ନେସନ୍ ପାଇଁ ଅଛି, ସେଲ୍ସ ପାଇଁ, ତାପରେ ଅଛି ସର୍ଭିସ୍ ପାଇଁ, ତାପରେ ସ୍ପେୟାର୍ ପାଇଁ, ଏହିସବୁ ଡେଜିଗ୍ନେସନ୍ରେ ତା'ର ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ସିରିଏଲ୍ ନମ୍ବର ୱାନ୍ରେ ଅଛି ଆପଣଙ୍କର ସୋରୁମ୍ ମ୍ୟାନେଜର୍ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ଦେଖନ୍ତୁ ନେଟୱାର୍କ ମ୍ୟାନେଜର୍ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ସିରିଏଲ୍ ନମ୍ବର ଥ୍ରୀରେ ଅଛି ଆପଣଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଚାରିଟି ପୋଷ୍ଟ, ତାପରେ DMS ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ଫ୍ରଣ୍ଟ ଅଫିସ୍ ପାଇଁ ଅଛି ଗୋଟେ ପୋଷ୍ଟ, ଏକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗୋଟେ ପୋଷ୍ଟ, RTO ଏବଂ ଇନ୍ସୁରାନ୍ସ ପାଇଁ ଅଛି ଗୋଟେ ପୋଷ୍ଟ, ଏବଂ ପିଅନ୍ ପାଇଁ ମଧ୍ୟ ଅଛି ଗୋଟେ ପୋଷ୍ଟ, ଯେଉଁଟାକି ଅଛି ମେଲ୍ ମାନଙ୍କ ପାଇଁ। ଯଦି ଆପଣ ଓନ୍ଲି 10ମ ପାସ୍ କରିଛନ୍ତି ତ ତାହେଲେ ଆପଣ ପିଅନ୍ ପଦବୀରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ସିରିଏଲ୍ ନମ୍ବର ୱାନ୍ରୁ ସେଭେନ୍ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପୋଷ୍ଟ ଅଛି ସେସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ଦରକାର। କିନ୍ତୁ ଏକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଆପଣ BCOM କିମ୍ବା ଯଦି MCOM କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏହିସବୁକୁ ଛାଡ଼ିକି ଦେଖନ୍ତୁ ସର୍ଭିସ୍ ପାଇଁ ମଧ୍ୟ ଅଛି। ଦେଖନ୍ତୁ ସର୍ଭିସ୍ ପାଇଁ ୱାର୍କସ୍ ମ୍ୟାନେଜର୍ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ଫ୍ଲୋର୍ ସୁପରଭାଇଜର୍ ପାଇଁ ଅଛି ଗୋଟେ ପୋଷ୍ଟ, ଟେକ୍ନିସିଆନ୍ମାନଙ୍କ ପାଇଁ ଅଛି ଛଅଟି ପୋଷ୍ଟ, କଷ୍ଟମର୍ କେୟାର୍ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗୋଟେ ପୋଷ୍ଟ, ବିଲିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗୋଟେ ପୋଷ୍ଟ, ୱାସିଂ ବୟ ପାଇଁ ଅଛି ଦୁଇଟି ପୋଷ୍ଟ, ଏବଂ ହେଲ୍ପର୍ମାନଙ୍କ ପାଇଁ ଅଛି ଗୋଟେ ପୋଷ୍ଟ। ତ ତାପରେ ଦେଖନ୍ତୁ ସିରିଏଲ୍ ନମ୍ବର 2, 3, 4, 5 ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ଦରକାର, ଏବଂ ସିରିଏଲ୍ ନମ୍ବର ୱାନ୍ରେ ଯେଉଁଟା ଅଛି ଯଦି ଆପଣ ITI କିମ୍ବା ଡିପ୍ଲୋମା କିମ୍ବା ଯଦି ଡିଗ୍ରୀ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ସ୍ପେୟାର୍ ପାଇଁ, ସ୍ପେୟାର୍ ପାର୍ଟସ୍ ମ୍ୟାନେଜର୍ ପାଇଁ ଅଛି ଗୋଟେ ପୋଷ୍ଟ, ଯଦି ଆପଣ BCOM କିମ୍ବା ଯଦି MCOM କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଅଛି ସ୍ପେୟାର୍ସ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗୋଟେ ପୋଷ୍ଟ, ୟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର। ତ ଫ୍ରେଣ୍ଡ ଦେଖନ୍ତୁ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେଲ୍ସ ପାଇଁ, ସର୍ଭିସ୍ ପାଇଁ ଏବଂ ସ୍ପେୟାର୍ ପାଇଁ। ଦେଖନ୍ତୁ ଯଦି ଆପଣ 10ମ କିମ୍ବା ଗ୍ରାଜୁଏସନ୍ କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ଯଦି ଡିଗ୍ରୀ ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଙ୍କ ପାଖରେ ଟୁ ହ୍ୱିଲର୍ ବାଇକ୍ ଏବଂ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଯାହାର ଟୁ ହ୍ୱିଲର୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବ ତାଙ୍କୁ ପ୍ରିଫରାନ୍ସ ଦିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ ଯେଉଁମାନେ ଏହିସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ତା'ର 2ଟା ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ଜୁଲାଇ ମାସର 26 ତାରିଖ ଏବଂ 27 ତାରିଖ, ଏହି 2ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ସେହିଦିନ ଆପଣ ଆପଣଙ୍କର ରିଜ୍ୟୁମ୍, ଆଧାର କାର୍ଡ଼, ଭୋଟର ଆଇ ଡ଼ି, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଏଇ ଯେଉଁ ଆଡ୍ରେସ୍ ଅଛି ଭୁବନେଶ୍ୱରର ଆଡ୍ରେସ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ପ୍ଲଟ୍ ନମ୍ବର 4491 NH16 ଖଣ୍ଡଗିରି ଭୁବନେଶ୍ୱର 30, ଏହି ଆଡ୍ରେସ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଟାଇମ୍ ହେଲା 10 AM। ଦେଖନ୍ତୁ ତା'ର 2ଟା ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ଜୁଲାଇ ମାସର 26 ତାରିଖ ଏବଂ ଜୁଲାଇ ମାସର 27 ତାରିଖ, ଏହି 2ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ ଏହି ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି ତ ଦେଖନ୍ତୁ ଅଫିସର 2ଟା ନମ୍ବର ଅଛି, ସେହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, 9776036999 ଏବଂ 7008505283, ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ରୀତା ଅଟୋଟେକ୍ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି TVS ସୋରୁମ୍ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ତାହେଲେ ଆପଣ 26 ତାରିଖ ଏବଂ 27 ତାରିଖ ଆପଣ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗଦାନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।